ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣର ସାବୁଦାନା ଖିଚିଡ଼ି। ଚାଲନ୍ତୁ, ଏଥିପାଇଁ ମୁଁ ନେଲି 2 ଚାମଚ ତେଲ କଢ଼େଇରେ। ତାପରେ ନେବା 1 ଟେବୁଲ୍ ସ୍ପୁନ୍ ଜିରା, ଗୋଟେ ଖଣ୍ଡ ଡାଲଚିନି। ଟିକେ ଫୁଟିଗଲା ପରେ ଏଥିରେ ପକାଇ ଅଦା ରସୁଣର, ଅଦା କଞ୍ଚା ଲଙ୍କାର ଛେଚା। ଏବେ ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କା ଆମର ଭାଜି ହେଇଗଲାଣି। ସେଥିରେ ପକାଇବା ବାଦାମ। ଆପଣ ଯଦି ଚାହିଁବେ, ସେଥିରେ କାଜୁ ଆଉ କିସମିସ୍ ବି ଦେଇପାରିବେ। ଆମ ଘରେ ନଥିଲା ତ ମୁଁ ବାଦାମ ହିଁ ଦେଇଦେଲି କେବଳ। ତାକୁ ଭାଜିବା ପର୍ଯ୍ୟନ୍ତ ଏମିତି ଖେଳୁଥିବା। ଏବେ ଦେଖନ୍ତୁ, ଆମର ବାଦାମ ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ କିଛି ବୁଟ ଡାଲି ପକାଇଦେଲି ଏବଂ ବୁଟ ଡାଲି ପକାଇକି କିଛି ସମୟ ଏମିତି ଭାଜିବା, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଆମର ବୁଟ ଭାଜି ହେଇଗଲାଣି। ଏଇ ଟାଇମ୍ରେ ପକାଇଦେବା ଗୋଟେ ଟମାଟୋ। ସେଥିରେ ଟିକିଏ ଲୁଣ ପକାଇଦେବା। ଟମାଟୋ ନରମ ହେବା ପର୍ଯ୍ୟନ୍ତ ଏମିତି ଭାଜିବା। ଏବେ ଆମର ପିଆଜ ହେଇଗଲାଣି। ଏଥିରେ ମୁଁ କିଛି ଦୁଇଟି, ସରି, ଗୋଟିଏ ଆଳୁକୁ, ଗୋଟିଏ ବଡ଼ ସାଇଜ୍ର ଆଳୁକୁ ସିଝେଇକି କାଟିକି ନେଇଛି ଏବଂ ଏବେ ଏଇ ଟାଇମ୍ରେ ହିଁ ପକାଇଦେବା ଆଳୁକୁ। ଆଳୁକୁ ପକାଇ କିଛି ସମୟ ଭାଜିବା, କିଛି ଆଳୁର ଟିକେ କଲର୍ ଆସିବା ପର୍ଯ୍ୟନ୍ତ। ଏବେ ଆମର ଆଳୁର କଲର୍ ଚେଞ୍ଜ ହେଇଗଲାଣି। ଏଇ ଟାଇମ୍ରେ ମୁଁ ଓଭରନାଇଟ୍ ଭିଜେଇକି ରଖିଥିଲି ସାବୁ। ଏମିତି ବଡ଼ ଦାନା ବାଲା ସାବୁ ହିଁ ନେବେ, ଖାଇବାକୁ ଭଲ ଲାଗିବ। ଓଭରନାଇଟ୍ ଭିଜେଇକି ରଖି ସାରିଲା ପରେ ତାକୁ ମୁଁ ଭଲସେ ଧୋଇକି ରଖିଛି। ଏଇ ଟାଇମ୍ରେ ଏବେ ସାବୁକୁ ଦେଇଦେବା। ଦେଇସାରିକି ଭଲସେ ଗୋଳେଇବା। ଏମିତି ଗୋଳେଇ 2-3 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଭାଜିବା। ଏବେ ଆମର ସାବୁଦାନା ଅଲମୋଷ୍ଟ ହେଇଗଲାଣି। ଏଇ ଟାଇମ୍ରେ ଆମେ ପକାଇବା ଚାଟ୍ ମସଲା। 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା, କଳା ଲୁଣ ସ୍ୱାଦ ଅନୁସାରେ ଏବଂ ଗୋଲମରିଚ ଗୁଣ୍ଡ। ଏହାଦ୍ୱାରା ଖଟା, ରାଗ ଆଉ ଆ ସହିତ ଚିନି ପକାଇବା ହାଫ୍ ଟେବୁଲ୍ ସ୍ପୁନ୍। ଏବେ ଏହାକୁ ଭଲସେ ମିଶାଇ ଦେବା। ଏବେ ଆମେ ପକାଇବା ଲେମ୍ବୁ। ଗୋଟେ ଫାଳେ ଲେମ୍ବୁକୁ ଭଲସେ ଚିପୁଡ଼ିକି ପକାଇବା। ଏହାଦ୍ୱାରା ଆମର ଷ୍ଟିକି ହେବନି ସାବୁଦାନା ଗୁଡ଼ା। ଆମର ହେଇଗଲାଣି। ଏବେ ସେଥିରେ ଧନିଆ ପତ୍ର ଚପ୍ କରି ରଖିଥିଲି, ଏବେ ପକାଇଦେବା। ଫାଇନାଲି ଆମର ବ୍ରତ ପାଇଁ ସ୍ପେଶାଲ କାର୍ତ୍ତିକ ମାସ ସୋମବାର ସାବୁଦାନା ଖିଚିଡ଼ି ରେଡ଼ି। ଦେଖନ୍ତୁ, ଆମର ସାବୁଦାନା କେତେ ସୁନ୍ଦର ଦେଖାଯାଉଛି।